ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ଚାଲନ୍ତୁ, ଆଜି ଆମେ ଏଠି ବନେଇବା ଛୋଲେ ଭଟୁରେ। ଓଡ଼ିଶାରେ ତାକୁ ଆମର କୁହନ୍ତି ଠୁଙ୍କା ପୁରୀ, କିନ୍ତୁ ଠୁଙ୍କା ପୁରୀଟି ଆମର ହାର୍ଡ଼ ହୁଏ ଆଉ ଛୋଲେ ଭଟୁରେର ଭଟୁରେଟା ପୁରା ନରମ ଏବଂ ସଫ୍ଟ ହୁଏ। କେମିତି ବନେଇବା, ସଫ୍ଟ ହେବ, ସେଇଟା ଦେଖନ୍ତୁ। ପ୍ରଥମେ ଗୋଟେ ତାଟିଆ ମୁଁ ସୁଜି ନେଲି। ସେ ସୁଜିକୁ ଭଲସେ ଟିକେ ଧୋଇଦେଲି। ଧୋଇ ଦେଇକି ତା ପାଣି ବାହାର କରିଦେଲି। 5 ମିନିଟ୍ ପାଇଁ ମୁଁ ସୁଜିଟିକୁ ଭିଜିବା ପାଇଁ ରଖିଦେଲି। ଯେଉଁ ତାଟିଆରେ ମୁଁ ସୁଜି ନେଇଛି, ସେଇ ତାଟିଆରେ ମୁଁ 5 ତାଟିଆ ମଇଦା ନେଲି ଆଉ ସୁଜିକୁ ପାଣିରୁ ପୁରା ବାହାର କରିଦେଇକି ଖାଲି ସୁଜିକୁ ପକାଇଲି। ଆଉ ସେମ୍ ସେଇ ତାଟିଆରେ ମୁଁ ଗୋଟେ ତାଟିଆ ଦହି ନେଲି। ମନେ ରଖିବେ, ଏ ଦହିଟି ଯେମିତି ଖଟା ନ ହେଇଥିବ, ଫ୍ରେଶ୍ ଦହି ହିଁ ଆପଣ ନେବେ। ସେଥିରେ ମୁଁ ଗୋଟେ ଚାମଚ ଚିନି ଦେଇଦେଲି। ଚିନିଟା ସ୍କିପ୍ କରିବେନି, ଚିନିଟା ନିହାତି ପକାଇବେ। ଆଉ ହିସାବ ଅନୁସାରେ, ଆମର ସ୍ୱାଦ ଅନୁସାରେ ଲୁଣ ଦେବା, ବେକିଂ ପାଉଡ଼ର, ଖାଇବା ସୋଢ଼ା ଦେଇକି ଆକୁ ଆମେ ଭଲସେ ଚକଟି ଦେବା। ଆପଣଙ୍କର ବାଲାନ୍ସ ଦେଖିକି, ଆପଣ ଦେଖିବେ ଯେମିତି କ୍ୱାଣ୍ଟିଟି ଦେଖିକି ଆପଣ ଦହି ଆଉ ସୁଜିର କ୍ୱାଣ୍ଟିଟି ପକାଇ ପାରିବେ। ମୁଁ ଏଠି 5 ତାଟିଆ ମଇଦା ନେଇଥିଲି, ସେଥିପାଇଁ ଗୋଟେ ତାଟିଆ ଦହି, ଗୋଟେ ତାଟିଆ ସୁଜି ନେଲି। ଆପଣମାନେ ସେଇ ହିସାବରେ, ବେଶୀ ପତଳାକୁ କରିବେନି। ତେଲ ଦେଇକି ମୁଁ ଚକଟିବା ହେଇଗଲା। ଯଦି ଆପଣଙ୍କୁ ଲାଗିବ ଟିକେ ପାଣି କମ୍ ଅଛି, ତ ଆପଣ ଦହି ଟିକେ ଦେଇଦେବେ, ନହେଲେ 2ରୁ 3 ଚାମଚ କରିକି ଟିକେ ଟିକେ କରି ପାଣି ଦେବେ। ଆକୁ ବେଶୀ ଆପଣ ଯେମିତି ପତଳା କରିବେନି, କାହିଁକିନା ଇଏ 3 ଘଣ୍ଟା ରେଷ୍ଟ ନେବ, ସେଥିରେ ସେ ଡବଲ୍ ହେଇଯାଇଥାଏ। ଆମେ ଟିକେ ତେଲ ମାରିକି ତାକୁ ଭଲସେ ଚକଟି ଦେଲେ, ତାକୁ ଗୋଟେ କପଡ଼ା ଓଦା କରିକି ପକାଇକି ତାପରେ ଚିପୁଡ଼ିକି ରଖିଦେବା। ତାକୁ କଭର୍ କରିକି ଘୋଡ଼େଇ ଦେବା। 3 ଘଣ୍ଟା ପର୍ଯ୍ୟନ୍ତ ତାକୁ ରେଷ୍ଟ ଆମେ ଦେଇଦେବା। ଏଠି ସେତିକି ଟାଇମ୍ରେ ଆମେ ସୋଲା କରିଦେବା। ସୋଲା ପାଇଁ ମୁଁ ଏଠି ଧଳା ସୋଲା ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଲି ଆଉ ଖାଇବା ସୋଢ଼ା ନେଇକି ଆକୁ ମୁଁ ପାଣିରେ ଭିଜେଇକି ସିଝେଇ ଦେବି। ଏଠି ମୁଁ ଯେଉଁଟା ଦେଉଛି, ଏଟା ହେଉଛି ଆମର ଆମଲା ପାଉଡ଼ର। ଆମଲା ପାଉଡ଼ରଟି ଦେଲେ ବହୁତ ଜଲ୍ଦି ସିଝିଯିବ ଆଉ ସୋଲାରେ ଟିକେ ଖଟା ଅଂଶ ଆସିବ। ଦେଖନ୍ତୁ, ମୁଁ ଏଠି ତିନିଟା ଟମାଟୋ ନେଇଛି ଆଉ ଛଅଟା ମିଡ଼ିଲ୍ ପିଆଜ ନେଇଛି, ଅଦା ରସୁଣ ନେଇଛି। ଅଦା ରସୁଣକୁ ଆପଣ ଖାଲି ଅଦା ରସୁଣକୁ ହିଁ ପେଷ୍ଟ କରିବେ, ତା ଦେହରେ ଆଉ କିଛି ପକାଇବେନି। ପିଆଜକୁ ଏମିତି ପତଲା ପତଲା କରିକି, ଲମ୍ବା ଲମ୍ବା ପୁରା ପିସ୍ ପିସ୍ କରିକି କାଟିଦେବେ ଆଉ ଟମାଟୋଟିକୁ ପିଉରି କରିକି ଆପଣ ନେଇଯିବେ। ଏଠି ମୁଁ ଗୋଟେ ଚାମଚ ଜିରା, ଗୋଟେ ଗୁଜୁରାତି, ଟିକେ ଡାଲଚିନି, ତେଜପତ୍ର ନେଇଛି। ଆପଣମାନେ ସେଇ ଅନୁସାରେ ନେବେ। ତେଲ ଗରମ ଗରମ ହେଇଗଲା କଢ଼େଇରେ, ସେଥିରେ ମୁଁ ସବୁତକ ଜିରା ଆଉ ଗୁଜୁରାତି, ଡାଲଚିନି, ତେଜପତ୍ର ପକାଇଦେଲି ଏବଂ ମୁଁ ଏଠି ପିଆଜକୁ ପକାଇଦେଲି। ପିଆଜକୁ ଜଲ୍ଦି ହେବା ପାଇଁ ଆମେ ଏଠି ଲୁଣ ଦେଇଦେବା। ସୋଲାରେ ବି ଆମେ ଲୁଣ ଦେଇଛନ୍ତି, ସେଇ ହିସାବରେ ପିଆଜରେ ଆଡ଼ଜଷ୍ଟ କରିବା ପାଇଁ ଆପଣ ଲୁଣ ଠିକ୍ସେ ଦେବେ। ଆଉ ଆମର ଲୁଣ ପକାଇବାର ନାହିଁ। ପିଆଜର କଲର୍ ଯେତେବେଳେ ଚେଞ୍ଜ ହେଇଯିବ, ସେଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଦେଇଦେବା। ତାକୁ ଟିକେ କଷିଦେବା। ସେଥିରେ ଆମର ଅଦା ରସୁଣ ପେଷ୍ଟକୁ ଦେଇ ଦେଇକି ଭଲସେ ଆକୁ ଆମେ କଷିବା ଏବଂ ଟିକେ ପାଣି ଦେଇକି ଆମେ କଷିଦେବା। ଯେପର୍ଯ୍ୟନ୍ତ ଅଦା ରସୁଣର ସ୍ମେଲ୍ ନ ଯାଇଥିବ, ଆପଣ କଷିବେ। ହେ ଦେଖନ୍ତୁ, କଷିବା ଟିକେ ହେଇଗଲା। ଏବେ ଆମେ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି 5 ମିନିଟ୍ ପାଖାପାଖି ଆଉ ଟିକେ ଆମେ ଭଲସେ କଷିଦେବା। ସିଏ କଷିବା ଭିତରେ ଆମର ଟମାଟୋ ପିଉରି ସେଥିରେ ଦେଇ ଦେଇକି ଆମେ ଆଉ ଟିକେ ଭଲସେ କଷିବା। ଘୋଡ଼େଇ ଦେଇ ଦେଇକି କଷିବା, ଯାହାଫଳରେ ତା'ର ତେଲ ଅଂଶ ଉପରକୁ ଉଠିଲେ ମସଲାଟି ଆମର କଷି ହେଇଯିବ। ଦେଖନ୍ତୁ, ମସଲାଟି କେତେ ସୁନ୍ଦର ଭାବରେ କଷି ହେଇଯାଇଛି। ଏବେ ଆମେ ଯେଉଁ ସିଝେଇଥିବା ସୋଲାକୁ ସେଥିରେ ଆମେ ଆଡ଼୍ କରିବା। ତା ପୂର୍ବରୁ ଗୋଟେ ଚାମଚ ସେଠି ମୁଁ ଚିନି ଦେଲି, କାହିଁକିନା ତରକାରୀଟି ଆମର ବାଲାନ୍ସ ରହିବ। ଯେହେତୁ ମୁଁ ଆମ୍ଲା ପକାଇଥିଲି, ଟମାଟୋ ପକାଇଛି, କାଳେ ଖଟାନେସ୍ ଆସିଯିବ, ତ ଚିନି ଗୋଟେ ଚାମଚ ଦେଲେ ଖଟା ମିଠାର ବାଲାନ୍ସ ରହିବ। ସେ ସୋଲାଟି ଦେଖନ୍ତୁ, ଆମର ଆମ୍ଲାଟି ଦେଲେ ବହୁତ ଜଲ୍ଦି ସୋଲାଟି ସିଝିଯାଏ ଆଉ ବଢ଼ିଆ ଭାବରେ ସିଝେ। ଆଉ ଆମର ସେଠି ହେଇ ଆସିଲା ବେଳକୁ ଆମେ ଏଠି ଚଣା ମସଲା, ଯେଉଁଟା ଆମର ଅଛି ଛୋଲେ ମସାଲେ, ସେଟାକୁ ଦେଇ ଦେଇକି ଆକୁ 5 ମିନିଟ୍ରୁ 10 ମିନିଟ୍ ପାଖାପାଖି ଭଲସେ ଫୁଟେଇ ଦେବା। ଆମର ରେଡ଼ି ହେଇଗଲା ଛୋଲେ। ତ ଆକୁ ଆପଣ ଟିକେ ମୋଟା ବି କରିପାରିବେ। ମୋର ଯେହେତୁ ଟିକେ ପତଲା ପସନ୍ଦ, ମୁଁ ଟିକେ ପତଲା କଲି, କାହିଁକିନା ରହିଲା ପରେ ସେ ଟିକେ ମୋଟା ହେଇଯିବ। ଏବେ ଦେଖନ୍ତୁ, ଆମର ସୋଲା ତରକାରୀ ତ ହେଇଗଲା। ଏବେ ଆମେ ଭଟୁରେ କତିକି ଆସିଲେ। ନିହାତି ମୋର ଏଇଟା ଅଢ଼େଇ ଘଣ୍ଟାରୁ 3 ଘଣ୍ଟା ହେଇଯାଇଛି, କିନ୍ତୁ ସେ ଫୁଲି ନଥିଲା। ଯେହେତୁ ମୋର ଟିକେ ଜଲ୍ଦି ହେଇଗଲା, ଆକୁ ମୁଁ ଏମିତି ଭଲସେ ବାଡ଼େଇ ବାଡ଼େଇକି, ବାଡ଼େଇ ବାଡ଼େଇକି, ତାକୁ ଯେତେ ଜୋର ବାଡ଼େଇ ବାଡ଼େଇକି ତାକୁ ଚକଟିବେ, କାହିଁକିନା ତା ଭିତରେ ମାନେ ସ୍ପଞ୍ଜିନେସ୍ ଆସିବା ପାଇଁ ଆଉ ଟିକେ ତେଲ ଦେଇକି ବି ମଧ୍ୟ ଚକଟିବେ। ଦେଖନ୍ତୁ, ମୁଁ କେମିତି ଭାବରେ ତାକୁ ପିଟୁଛି, ଟେକିକି କଚାଡ଼ୁଛି। ଭଲସେ ପିଟି ପିଟିକି, ପିଟି ପିଟିକି ଆମେ ଛୋଲେ ଭଟୁରେଟି ବନେଇବା। ହେଇଗଲା, ପୁରା ସ୍ମୁଥ୍ ହେଇଯିବ ଯେତେବେଳେ, ଆମେ ତାକୁ ପିଟିବା ବନ୍ଦ କରିଦେବା। ଦେଖନ୍ତୁ, ଯେମିତି ଯେତେ ପିଟିବେ, ସେ ସେତେ ଫୁଲି ଫୁଲି ଆସୁଥିବ। ଆପଣମାନେ ଧ୍ୟାନ ରଖିବେ। ଏହିପରି ଭାବରେ ଗୋଲ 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 କରିଦେବେ ତାର। ତାପରେ ଟିକେ ତେଲ ବୁଲେଇ ଦେଇକି ସେଇ ସେମ୍ ଓଦା କପଡ଼ାଟି ତା ଉପରେ ପକାଇବେ। ଗୋଟେ ଗୋଟେ ଖୋଲି କାଢ଼ିକି ଆପଣମାନେ ଦଳିକି ବେଲିକି କରିବେ, କାହିଁକି ନା ଏଟା ହାୱା ଟିକେ ଲାଗିଗଲେ, ଶୁଖିଗଲେ ହେବନି। ଏହିପରି ଭାବରେ ଆପଣ ଟିକେ ତେଲ ଦେଇକି ହାଲକା ହାଲକା ହାତରେ ଏମିତି ଲମ୍ବେଇକି ଲମ୍ବେଇକି ବେଲି ଦେବେ। ଆପଣ ଯେତେ ବେଲୁଥିବେ, ସେ ସେତେ ଆପଣଙ୍କ ଆଡ଼କୁ ଟାଣି ହେଇ ଆସୁଥିବ। ଆପଣ ସେଇଟା ଟିକେ ଧ୍ୟାନ ଦେଇକି ଭଲସେ ବେଲିବେ। ଏବେ ଆକୁ ଉଠେଇକି ତେଲ କଢ଼ାରେ ପକାଇକି ତା ଉପରେ ଆପଣ ତେଲ ଦେଉଥିବେ। ଯେତେ ତା ଉପରେ ଉପରେ ତେଲ ଦେବେ, ସେ ସେତେ ଫୁଲିବ। କିନ୍ତୁ ଆମର ଓଡ଼ିଶାରେ ସେଇଟା ଠୁଙ୍କା ପୁରୀ, ଯେଉଁଟା ହାର୍ଡ଼ ଲାଗେ, ଆଉ ଏଇଟା ଛୋଲେ ଭଟୁରେଟା, ଯେଉଁଟାକି ନରମ ଲାଗେ। ଦେଖନ୍ତୁ, ତା ଉପରେ ଏମିତି ତେଲ ଆପଣ ଦେବେ। ମୋର କଢ଼େଇଟା ଟିକେ ଛୋଟ ପଡ଼ିଗଲା, ଯାହାଫଳରେ ମୁଁ ତେଲ ଭଲସେ ଦେଇପାରୁନି। ଆପଣମାନେ ଏମିତି ତେଲ ଦେବେ। ତା ଉପରେ ତେଲ ଦେଲେ ସେଇଟା ଫୁଲିବ। ହେଇଗଲା ଆମର ଭଟୁରେ। ଗୋଟେ ପରେ ଗୋଟେ ଆମେ ଭଟୁରେ ଛାଣି ଚାଲିବା। ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ ଦେଖାଉଛି। ତା ଉପରେ ଆପଣ ତେଲଟା ଦେବେ। ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫାଟି ବି ଯାଉଛି। ଆଉ ଏ ଭଟୁରାଟି ଏତେ ନରମ ଲାଗିବ ନା, ବହୁତ ଟେଷ୍ଟ ଲାଗିବ। ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ଏଇଟା ବେସିକାଲି ଦିଲ୍ଲୀରେ ହିଁ ମୁଁ ଖାଇଥିଲି। ଦିଲ୍ଲୀରେ ବହୁତ ଭଲ ଲାଗେ। ମୁଁ ଓଡ଼ିଶାରେ ତ ଛୋଲେ ଭଟୁରେ ଏପର୍ଯ୍ୟନ୍ତ ମୁଁ ଖାଇନି, ମୁଁ ଜାଣିନି। କିନ୍ତୁ ଦିଲ୍ଲୀରେ ମୁଁ ଯାଇଥିଲି, ଆମ ଘରେ ରହିଥିଲି ମୁଁ ସେଠି, ଏଇଟା ବହୁତ ମୋର ଫେଭରେଟ୍। ସେଠି 60 ଟଙ୍କାରେ ଦୁଇଟା ମିଳେ। ମୋର ସେଇଟା ବହୁତ ପସନ୍ଦ ଯେହେତୁ, ମୁଁ ଏଇଟା ଟ୍ରାଏ କରିବା ପାଇଁ ଚେଷ୍ଟା କଲି ଆଉ ଏକଦମ ବହୁତ ବଢ଼ିଆ ହେଇଛି। ମୁଁ 6 ଥର ବନେଇଲା ପରେ ତାପରେ ଯାଇକି ମୁଁ ୟୁଟ୍ୟୁବକୁ ଆଣିଲି। ସବୁଥର ତ ଭଲ ହୁଏ, ବଟ୍ ମୁଁ ଭିଡ଼ିଓ ବନେଇ ପାରେନି। କିନ୍ତୁ ସେଦିନ ବନେଇବା ପାଇଁ ବହୁତ ମନ ହେଲା, ସେଥିପାଇଁ ମୁଁ ଆଜି ଟ୍ରାଏ କଲି ବନେଇବା ପାଇଁ। ହେଇଗଲା ଆମର ଛୋଲେ ଭଟୁରେ। ଦେଖନ୍ତୁ, ସୋଲାର ବି କଲର୍। ଆପଣ ତା ଦେହରେ ପିଆଜ, କଞ୍ଚାଲଙ୍କା ନିହାତି ପକାଇବେ। ସେ ସୋଲାରେ ପିଆଜ, କଞ୍ଚାଲଙ୍କା ପକାଇ ଖାଇବେ। ଯଦି ଗାଜର ଏବଂ ଆମ୍ବର ଆଚାରଟା ଥିବ, ଆ ସହିତ ବହୁତ ଭଲ ଲାଗେ, ସେଇଟା ବି ଆପଣ ଖାଇପାରିବେ। ଦେଖନ୍ତୁ, ଛୋଲେ ଭଟୁରେଟା କେତେ ସ୍ମୁଥ୍ ଆଉ କେତେ ନରମ ହେଇଥିଲା। ଏବେ ମୁଁ ତାକୁ ଗୋଟେ ବାଇଟ୍ ଛିଣ୍ଡେଇକି ବି ଦେଖିବି, ତା ଭିତରଟା କେତେ ସ୍ପଞ୍ଜି ସ୍ପଞ୍ଜି ହେଇଛି। ଆପଣମାନେ ନିହାତି ଦେଖିବେ। ଦେଖନ୍ତୁ, ମୁଁ ଆଉ ଥରେ ଦେଖାଉଛି କେତେ ସ୍ମୁଥ୍ ହେଇଛି ଭଟୁରେ। ଆଉ ଆପଣ ଦୁଇଟା ଖାଇଲେ ନା, ଆପଣଙ୍କ ପେଟ ହିଁ ପୁରିଯିବ। ଥରେ ଟ୍ରାଏ କରିବେ। ଯଦି ଭଲ ଲାଗିଲା, କମେଣ୍ଟରେ ନିହାତି କହିବେ। ଦେଖନ୍ତୁ, ମୁଁ ଗୋଟେ ବାଇଟ୍ ଛିଣ୍ଡେଇଲି। ତା ଭିତରଟା ବି ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି, କେମିତି ପୁରା ଦାନା ଦାନା ଟାଇପ୍ର ହେଇଛି, କେତେ ସ୍ପଞ୍ଜି ସ୍ପଞ୍ଜି ହେଇଛି। ଏଥିରେ ମୁଁ କିଛି ବି ବାହାର ଜିନିଷ ପକାଇନି। ଆପଣମାନେ ଏମିତି ଟ୍ରାଏ କରିପାରିବେ। ଆପଣ ଚେଷ୍ଟା କରିବେ କି ଦହିଟା ଖଟା ହେଇନଥିବ, ଚିନି ନିହାତି ପକାଇବେ, ଏକଦମ ଟେଷ୍ଟି ହେବ।